ଆଜି ହଉଛି ଗର୍ଭଣା ସଂକ୍ରାନ୍ତି ଆଉ ଆମ ଗାଁରେ ମା ମଙ୍ଗଳାଙ୍କର ନିଆଁଗାଡ। କିଛି ସମୟ ମଧ୍ୟରେ ନିଆଁଗାଡ ଆରମ୍ଭ ହୋଇଯିବ। ପୋଖରୀରେ ସ୍ନାନ ସରିବା ପରେ ପ୍ରଥମେ ଆମ ଗ୍ରାମ ଦେବତୀ, ତାପରେ ଶିବ ମନ୍ଦିର, ଗାଁର ଅନ୍ୟ ଦେବାଦେବୀଙ୍କ ପାଖରେ ଭୋଗ ଖାଇବା ସହିତ ମାଙ୍କୁ ଧରି ଭକ୍ତମାନେ ବେଢା ପରିକ୍ରମା କରନ୍ତି। ମନ୍ଦିର ବାହାରେ ମାନସିକଧାରୀ ମାନେ କଳସି ଧରି ଅପେକ୍ଷାରତ ଗାଁ ଭିତରକୁ ଯିବା ପାଇଁ। ଫାଇନାଲି କିଛି ସମୟ ପରେ କଠୋର ପାହୁଣ୍ଡ ମାନ ପକେଇ ଅଗ୍ରସର ହୁଅନ୍ତି ଗାଁ ଭିତରକୁ ମା ଦଣ୍ଡକାଳୀ ଆଉ ବାନାମ୍ବରଙ୍କ ସହିତ। ଗାଁ ଭିତରେ ଠାକୁରଙ୍କୁ ଧରି 3 ରାଉଣ୍ଡ ବୁଲି ସାରିବା ପରେ ପ୍ରଥମେ ନିଆଁଗାଡ ପାଇଁ ହୋମର ଆୟୋଜନ ହୁଏ। କିଛି ସମୟ ପରେ ଆୟୁ ବି ଆଜି ନିଆଁଗାଡରେ ଚାଲିବ। ଚକଲେଟ ବୟ ବିଶୁ ବି ନିଆଁଗାଡରେ ଚାଲିବା ପାଇଁ କଛାକୁ କଷ କରିକି ଭିଡିଲେ। ଫାଇନାଲି କିଛି ସମୟ ପରେ ହୋମ ସରିଯାଏ ଆଉ ହୋମ ନିଆଁର ଜଳୁଥିବା ଅଙ୍ଗାର ନେଇ ନିଆଁଗାଡର କୋଇଲାରେ ଅଗ୍ନି ସଂଯୋଗ କରାଯାଏ। ହାଲକା ହାଲକା ନିଆଁର ତାଉ ଆମ ଦେହରେ ବାଜିଲା ପରି ଲାଗୁଥାଏ। ପ୍ରଭୁ ବାନାମ୍ବରଙ୍କ ଠାରୁ ଆରମ୍ଭ ହୁଏ ନିଆଁଗାଡରେ ଚାଲିବାର ପ୍ରକ୍ରିୟା। ତାପରେ ଚାଲନ୍ତି ମା ଦଣ୍ଡକାଳୀ ଆଉ ତାପରେ ମାନସିକଧାରୀ ମାନେ କଳସି ଆଉ ଠାକୁରଙ୍କୁ ଧରି ଦୀର୍ଘ ପାହୁଣ୍ଡ ମାନ ପକେଇ ମନରେ ମା ମଙ୍ଗଳାଙ୍କୁ ସ୍ମରଣ କରି ନିଆଁଗାଡରେ ଚାଲିବାରେ ଲାଗନ୍ତି। କିଛି ସମୟ ପରେ ନିଆଁଗାଡ ସରିଯାଏ ଆଉ ଆମେ ଆସୁ ଘରକୁ।